ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା, କାରଣ ଶ୍ରାବଣ ମାସର ସୋମବାର ଶିବଙ୍କର ଉପାସକ ମାନେ, ଶୈବ ଉପାସକ ମାନେ ପ୍ରଭୁ ଲୋକନାଥଙ୍କ ପାଇଁ ଜଳ ଲାଗି କରିବା ପାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଅନେକ କାଉଡ଼ିଆ ଭକ୍ତ, ବୋଲବମ୍ ଭକ୍ତ, ଲିଙ୍ଗରାଜ ଠାରୁ ଆରମ୍ଭ କରି ଯେତେ ଶୈବ ପୀଠ ଅଛି ସବୁଠି ଜଳ ଲାଗି କରିବା ପରେ ପୁରୀକି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ସେଇମାନଙ୍କୁ ନେଇ ଆମେ ପ୍ରତିଦିନ ଆରମ୍ଭ କରୁଥିବା ଅନୁଭୂତିର କାର୍ଯ୍ୟକ୍ରମକୁ ସୋମବାର ଯେହେତୁ ଅନେକ ଶିବ ଭକ୍ତମାନେ ଅଛନ୍ତି, ସେମାନଙ୍କୁ ନେଇ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଅପେକ୍ଷା କରିଛନ୍ତି, ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ। ମାନସ ରଞ୍ଜନ ସିଂ, ଅସୁରେଶ୍ୱର। ମାନସ ରଞ୍ଜନ ସିଂ, ଅସୁରେଶ୍ୱର, କଟକ। ଅସୁରେଶ୍ୱର, କଟକରୁ। କ'ଣ ଆପଣଙ୍କର ଦିନ ଘଟିଗଲା, ଆଶୀର୍ବାଦ ପାଇଲେ, ସେ ମନେ ରଖିଛନ୍ତି? ଆଜିକି ଦୀର୍ଘ ଗୋଟେ ବର୍ଷ ହବ, 2024 ମସିହା ଏପ୍ରିଲ 29 ତାରିଖ ଦିନ ମୋର କଟକରେ ଗୋଟେ କାମ ଥାଏ, ଜରୁରୀ କାମ ଥାଏ। ମୁଁ ଯେଉଁଟାକି ନିହାତି ଆସିବା ଦରକାର ଥିଲା। ସେଦିନ ଖରାଟି ଖରା ବହୁତ ଜୋର ହେଇଥାଏ, କିନ୍ତୁ ଘରେ ମନା କଲେ ଯେ ନାଇଁ, ତୁ ଯା ନା, କିନ୍ତୁ ନିହାତି ଆସିବା ଦରକାର। ଯେହେତୁ ମୁଁ ଆସିଲି, 1 ଲିଟର ପାଣି ବି ସାଙ୍ଗରେ ଧରିକି ଆସିଛି, ଓଆରଏସ୍ ପାଣି ଟିକେ ନେଇକି ଆସିଛି ଘରକୁ। ଘରକୁ ନେଇକି ଆସିଲା ପରେ ଆସିଛି, ବାଟରେ ସେଠି ମହାନଦୀ ପୋଲ ମଝିରେ ହେଇଛି, ସନଷ୍ଟ୍ରୋକ୍ ମୋର ହେଲା, ଯେଉଁଟାକି ମୁଁ ଭାବିଲି ଆଉ ପୋଲ ସେପଟକୁ ପହଞ୍ଚି ପାରିବେନି। ମୁଁ ପୂର୍ବରୁ ଗୋଟେ ଅନୁଭୂତି ଦେଇଥିଲି, ସେଠି ମୋତେ ଭାଇନା ଦେଇଥିଲେ ଗୋଟେ ଜଗନ୍ନାଥଙ୍କ ଅନୁଭୂତି କାର୍ଡ଼ ଗୋଟେ ଦେଇଥିଲେ। ସେଇଟା ମୋ ପାଖରେ ସବୁବେଳେ, ମାନେ ସବୁବେଳେ ମୁଁ ତ ରଖିଛି ଲାମିନେସନ୍ କରିକି। ଯୁଆଡ଼େ ବି କାମରେ ଗଲେ ସେଇଟାକୁ ମୁଁ ସାଙ୍ଗରେ ନେଇକି ଯାଏ। ସେଇ ଫଟୋଟି ମୁଁ ଧରି ଖାଲି କହିଲି, ପ୍ରଭୁ, ମୋତେ ଟିକେ ପୋଲ ଶେଷ ପର୍ଯ୍ୟନ୍ତ ପହଞ୍ଚାଇ ଦେ। ମୁଁ ସେଇଠି 1 ଲିଟର ପାଣିରେ ମୁଣ୍ଡ ଧୋଇଛି, ପାଣି ବି ପିଇଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ପୋଲ ଶେଷରେ ପହଞ୍ଚିବା ପରେ ବି ପାଣି ମୋର ଯେତିକି ଥିଲା ସେତିକି, ପାଣି ବି ସରିନି। ଗୋଟେ ପାଗଳ ଅବସ୍ଥା ପୋଲ ସେପଟେ। ମୁଁ ସିଏ ମୁଁ ତ ଦେଖି ପୁରା କାନ୍ଦିଲି। ମୁଁ କହିଲି, ପ୍ରଭୁ, ମୁଁ କ'ଣ ଆଉ ବଞ୍ଚିବିନି? ଏଇଠି ବୋଧେ ମୋ ଶେଷ ସମୟ ଆସିଗଲା, ଏତିକି ମୁଁ କହିଛି। କିନ୍ତୁ ସେ ପାଗଳଟି ମୁଁ ଡାକିଲା, କହିଲା, ଆସ, ଏଇଠି ମୋ ପାଖରେ ବସିଯା। ପାଣିଟି ମୁଁ ମୋର ଯେଉଁ ବୋତଲ ନେଇଥିଲି, ସେଇ ବୋତଲ ପାଣି ବି ପୁଣି ପିଇଲି, ପୁଣି ମୁଣ୍ଡ ଢାଳିଲି। ଶିଖରପୁର ଟ୍ରାଫିକ୍ ଉପରକୁ ଯାଇଛି, ପୁଣି ମୁଣ୍ଡ ବୁଲେଇଲା, ଯେଉଁଟାକି 50 ମିଟର ମୁଁ ଘୁଷୁଡ଼ି ଗଲି। ଘୁଷୁଡ଼ିଲା ପରେ ଆଶ୍ଚର୍ଯ୍ୟ କଥା ହେଲା, ସେଠି ପୁଣି ସେଇଠୁ ସେ ପାଣି ଯେଉଁ ଥିଲା ସେ ପାଣିକି ଢାଳିଲି। ଏମିତିକି ଘରକୁ ଫେରିବା ପର୍ଯ୍ୟନ୍ତ ମୋର ବୋତଲରେ ଲିଟର ପାଣିରୁ ଯେଉଁ ଲିଟର ପାଣି, ସେ ଲିଟର ପାଣି ହିଁ ଅଛି, ଆଉ ଲିଟର ପାଣି ହିଁ ସରିନି। ମୁଁ ସେ ଜଗନ୍ନାଥଙ୍କ ଦୟାରୁ ମୋତେ ପୁନର୍ଜନ୍ମଟି ସେଠି ମିଳିଥିଲା। ପ୍ରକୃତରେ ଇଏ ତ ଅନୁଭୂତି ନା ପାଣି ସରିଛି, କେମିତି ଏସବୁ ସମ୍ଭବ? ପାଣି କୁଆଡ଼େ ଗଲା? ଆପଣ ତ ନିଜେ କହୁଛନ୍ତି ପାଣି ନିଶ୍ଚିତ ଭାବରେ ଆପଣ ପିଇଛନ୍ତି, ମୁଣ୍ଡରେ ଢାଳି ପାଣି ପିଇଛି, ମୁଣ୍ଡରେ, କିନ୍ତୁ ଜଗନ୍ନାଥଙ୍କ ମୋର ଅତୁଟ ବିଶ୍ୱାସ ଅଛି। ସେଇଥିଲାଗି ଯୋଉଟା ବିଶ୍ୱାସର ଶକ୍ତି, ଯୋଉଟା ଭଗବାନ ମୋ ପାଖେ ପାଖେ ଅଛନ୍ତି। ଜଗନ୍ନାଥ ବହୁ ବିପଦରୁ ବି ରକ୍ଷା ବି ମୋତେ କରିଛନ୍ତି, ଉଦ୍ଧାର କରିଛନ୍ତି। 7 ବର୍ଷ ପରେ ମୋର ବାହାଘର ପିଲାଟି ହେଇଛି। ବହୁ କଷ୍ଟ, ମୁଁ ବହୁ ଡକ୍ଟର ଦେଖେଇଛି। ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶାର ଯିଏକି ଟପ୍ ଏଚଓଡି, ତାଙ୍କୁ ଦେଖିଲା ପରେ ବି କିଛି ହେଇନି। କିନ୍ତୁ ଏମ୍ ଏମ୍ ହସ୍ପିଟାଲରେ ମନୋରଞ୍ଜନ ଦାସକୁ ଦେଖିଲା ପରେ ସିଏ ମୋର 3 ମାସ ଟ୍ରିଟମେଣ୍ଟରେ 7 ବର୍ଷ ପରେ ମୋର ଝିଅଟି ହେଇଛି। ଆଉ ଆଶ୍ଚର୍ଯ୍ୟର କଥା ବି ଯୋଉଟାକି ଝିଅଟି ମୋର ଜଗନ୍ନାଥଙ୍କ ବିନା ତାର କିଛି ନାହିଁ। ଯେତେବେଳେ କହୁଛନ୍ତି ଅନୁଭୂତି କି ମନେ ରଖିଛନ୍ତି, ଗୋଟେ ଅନୁଭୂତି କହିଲା ଜୀବନ ପ୍ରତି ଆପଣଙ୍କର ଏଡ଼େ ବଡ଼ ବିପଦ ଥିଲା, ଗୋଟିଏ ରାସ୍ତା ଅତିକ୍ରମ କରିପାରିବେନି, ଶେଷ ଅବସ୍ଥା ଆସିଯାଇଥିଲା ଆପଣଙ୍କ ଭାବନାରେ। ପୁଣି ଆଉ ଦ୍ୱିତୀୟ ଅନୁଭୂତି କହିଲେ ନିସନ୍ତାନ ଥିଲେ। ଏ ବିଶ୍ୱାସ କେବଳ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଅଛି। ଯେକୌଣସି ସଂସାରରେ ଆପଣଙ୍କର କିଛି କିଛି ଆସିଲା ତ୍ରୁଟି କି ସମସ୍ୟା, ସମାଧାନ କରନ୍ତି ପ୍ରଭୁ ଜଗନ୍ନାଥ? ଆଜ୍ଞା, ସବୁଥିରେ ସମାଧାନ କରିଛନ୍ତି। ଯାହା ବି ଅସୁବିଧା ଯେବେ ଆସିଛି, ପ୍ରଭୁଙ୍କୁ ଖାଲି ଟିକେ ସ୍ମରଣ କରିଦେଲେ ସେଇଟା ବି ମୋର ଠିକ ହିଁ ହେଇଯାଏ ସବୁ ଜିନିଷ। ସିନା ଏବେ ସିନା କହିଲେ ପ୍ରଭୁଙ୍କୁ ଟିକେ ସ୍ମରଣ କରିଦେଲେ ସବୁ ଠିକ ହେଇଯାଏ ଆପଣଙ୍କର। ଏଇ ସ୍ମରଣ କରିବା ପାଇଁ କି ବା ପ୍ରଭୁଙ୍କୁ ଚିନ୍ତନ କରିବା ପାଇଁ କି ଶ୍ରଦ୍ଧା ଥିବା ଦରକାର ତାଙ୍କ ପ୍ରତି। ଜଗନ୍ନାଥଙ୍କ ପ୍ରତି ଏତେ କେମିତି ଶ୍ରଦ୍ଧା ଆସେ? ଜଗନ୍ନାଥଙ୍କୁ ତ ହାତ ଟେକି ଦେଲେ, ଭାବର ଠାକୁର ସିଏ, ଭାବର ଠାକୁର ସିଏ। ଭାବ ଲଗେଇଲେ ସିଏ ସବୁ କଥା ଶୁଣିଲେ। ଭାବ ଟିକେ ଲଗେଇଲେ ମାନେ ଜଗା ତାର ଶୁଣିଲା ସବୁ। ଝିଅ ମୋର ଦେଖନ୍ତୁ, ମାନେ 6 ମାସର ବର୍ତ୍ତମାନ ସେ ଝିଅ, ଜଗା ଭାଇ ବୋଲି ଡାକୁଛି ସିଏ। ହଉ, ନିଶ୍ଚିତ ଭାବରେ ଯେତେବେଳେ ଆପଣ ପ୍ରଭୁଙ୍କର ସହିତ ସମ୍ବନ୍ଧ ସମ୍ପର୍କ ଭାବର ଯୋଡ଼ିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଉଛନ୍ତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।